ସକାଳର ଆରମ୍ଭ ମୋର ଚୁଡ଼ା ଭଜା ଖାଇବାରୁ ହେଇଥିଲା। ତାପରେ ମୋ ଏନର୍ଜି ଡ୍ରିଙ୍କ ମାନେ ଚାକୁ ଟିକେ ପିଆଯାଇଥିଲା। ତାପରେ ଆମର ନିତିଦିନିଆ କାମ ମାନେ ରୋଷେଇରେ ଲାଗି ପଡ଼ିଲି। ଜଣଙ୍କ ଉପରେ ଏତେ ରାଗି ଯାଇଥିଲି ଯେ ରସୁଣକୁ ତାଙ୍କ କଥା ଭାବି ବହେ ଛେଚି ପକେଇଲି। ବିଚରା ରସୁଣ ଆଜି ବଳି ପଡ଼ିଗଲା। ଦ୍ୱିପହରେ ଡାଲି ସହ ବାଇଗଣ ଭର୍ତ୍ତା, କଲରା ଚିପ୍ସ ଆଉ ପାମ୍ପଡ଼ ଛାଣି ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଘରେ ଟିକେ ଅଧିକ ପଖାଳ ଥିଲା ତ ମୁଁ କ'ଣ ନଷ୍ଟ କରିବି ଭାବି ପଖାଳ ମୁଁ ଖାଇ ଦେଇଥିଲି। ପରେ ରିଚା ସାହି ଘରକୁ ଆସିଥିଲି, ତାଙ୍କୁ ଖାଇବାକୁ ଦେଇଥିଲି। ତାପରେ ରିଚା, ମୁଁ ଆଉ ମୋ ପତି ମୋ ଫେଭରେଟ୍ ପ୍ଲେସ୍ ମାନେ ଭଟ୍ଟାରିକାକୁ ବୁଲିବାକୁ ଯାଇଥିଲୁ। ସେଠି ଯେଉଁ ନୂଆ ପାର୍କ ଖୋଲା ହେଇଛି ସେଠି ପ୍ରଥମେ ବୁଲିଲୁ। ସେଠି ଦୋଳି ଖାଇ ଆଇସ୍କ୍ରିମ୍ ଖାଇ ଭଟ୍ଟାରିକା ମନ୍ଦିର ପାଖକୁ ଯାଇଥିଲୁ। ଜାଣିଛନ୍ତି ମହାନଦୀରେ ତ ପୁରା ପାଣି ଶୁଖିଯାଇଛି, ତେଣୁ ବାଲିରେ ଯାଇ ବୁଲାବୁଲି କରିଥିଲୁ। ଆଉ ବଢ଼ିଆ ସୁନ୍ଦର ପବନ ହେଉଥିଲା, ସେଥିପାଇଁ ବୁଲିବାଟା ମଜା ଆସିଗଲା। ରିଚା ସାହି ମୁଁ ବହେ ଭିଡ଼ିଓ କରି ଫଟୋ ଉଠାଇଥିଲୁ। ତାପରେ ଦେଖୁନାହାନ୍ତି ଭଟ୍ଟାରିକା ମନ୍ଦିରର ସନ୍ଧ୍ୟାର ଦୃଶ୍ୟକୁ ଉପଭୋଗ କରିଥିଲୁ। ସେଠି ଆସିବାକୁ ଜମା ବି ଇଚ୍ଛା ହେଉନଥିଲା। ଘରେ ଆସି ଚା କରି ସମସ୍ତେ ପିଇଥିଲୁ। ତ ରାତିରେ ରୁଟି ସହ